ନମସ୍କାର, ଆପଣ ସମସ୍ତଙ୍କୁ ମେରିସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପବିତ୍ର ପଣା ସଂକ୍ରାନ୍ତି ଉପଲକ୍ଷେ ନେଇ ଆସିଛି ବେଲ ପଣା। ବେଲପଣା ପିଇବା ଦ୍ୱାରା ପେଟ ଥଣ୍ଡା ରହେ। ଯେହେତୁ ବେଲ ଖରା ଦିନରେ ମିଳିଥାଏ, ଥଣ୍ଡା ଥଣ୍ଡା ବେଲପଣା ପିଇବା ପାଇଁ ବହୁତ ଆରାମ ଲାଗିଥାଏ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ ମଧ୍ୟ କରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠାରେ ଗୋଟିଏ ପାଚିଲା ବେଲ ନେଇ ନେଇଛି। ବେଲଟିକୁ ପ୍ରଥମେ ଫଟେଇ ନେବା। ବେଲଟି ସମ୍ପୂର୍ଣ୍ଣ ରୂପେ ଫ୍ରେଶ୍ ଅଛି, କୌଣସି ପ୍ରକାର ଖରାପ ହୋଇନାହିଁ। ବେଲପଣା କରିବା ପାଇଁ ମୁଁ ଗୋଟିଏ ଷ୍ଟିଲ୍ ବେଲାରେ 3 ଗ୍ଲାସ୍ ପାଣି ନେଇ ନେଇଛି। ଏବେ ଯେଉଁ ବେଲ ମୁଁ ଫଟେଇଛି, ତାକୁ ସ୍ପୁନ୍ ସାହାଯ୍ୟରେ ମୁଁ ତାକୁ କାଢ଼ି ପାଣିରେ ଦେଇନେବି। ପାଚିଲା ବେଲର ଟେଷ୍ଟ ଅଧିକ ହୋଇଥାଏ। ସ୍ପୁନ୍ ସାହାଯ୍ୟରେ ବେଲକୁ ସବୁ ମୁଁ କାଢ଼ି ପାଣିରେ ପକାଇଦେବି। ତାର ମଞ୍ଜି ଗୁଡ଼ିକରେ ତେଲ ଥାଏ। ତେଲ ଅଂଶକୁ ମୁଁ କାଢ଼ିବିନି। ଧୀରେ ଧୀରେ କରି ଉପର ଅଂଶ ବା ତେଲର ସାଇଡ଼ ଅଂଶ ଗୁଡ଼ାକ ମୁଁ ସ୍ପୁନରେ କାଢ଼ି ନେବି। ଆଉ ତେଲ ଗୁଡ଼ାକରେ ମଞ୍ଜି ଥାଏ। ମଞ୍ଜି ଏବଂ ତେଲକୁ ମୁଁ କାଢ଼ି ଅଲଗା କରିନେବି। ବେଲପଣାକୁ ହାତରେ ଚକୁଟିବା ପାଇଁ ପଡ଼ିଥାଏ, ତେଣୁ ହାତକୁ ଭଲ ଭାବରେ ମୁଁ ପ୍ରଥମେ ଧୋଇ ନେଇଛି। ତାପରେ ବେଲପଣାକୁ ଚକୁଟି ତାର ଶିରା ପ୍ରଶିରା ଗୁଡ଼ିକୁ ବାହାର କରି ନେବା। ତାପରେ ବେଲପଣାଟିକୁ ଆମେ ଛାଣି ନେବା। ଯେତେ ସବୁ ଛୋଟ ଛୋଟ ଶିରା ପ୍ରଶିରା ଥିବ, ତାହା ମଧ୍ୟ ଛାଣି ହୋଇ ବାହାରିଯିବ। ଯଦି ଆମେ ପଣାଟିକୁ ନ ଛାଣିବା, ତାହେଲେ ଶିରା ଗୁଡ଼ିକ ପିଇଲା ବେଳେ ପାଟିରେ ଲାଗିଥାଏ ଏବଂ ଖାଇବା ପାଇଁ ଅଡ଼ୁଆ ମଧ୍ୟ ଲାଗିଥାଏ। ଦେଖନ୍ତୁ, କେତେ ଗୁଡ଼ିଏ ପ୍ରଶିରା ବାହାରିଲା। ଏଥିରେ ମିଠା ପାଇଁ ମୁଁ ଗୋଟେ କପ୍ ଗୁଡ଼ ୟୁଜ୍ କରିଛି। ଆପଣ ଚାହିଁଲେ ଚିନି ମଧ୍ୟ ୟୁଜ୍ କରିପାରିବେ। କିଛି ଲୁଣ ନେଇଛି, କିଛି କଳା ଲୁଣ ବା ବ୍ଲାକ୍ ସଲ୍ଟ ନେଇଛି। 8ରୁ 10ଟି ଗୋଲମରିଚକୁ ଗୁଣ୍ଡ କରି ମୁଁ ନେଇଛି। ଅଧା ଚାମଚ ଚାଟ୍ ମସଲା ଏବଂ ଅଳ୍ପ ଜିରା ଗୁଣ୍ଡ ମଧ୍ୟ ନେଇଛି। ଏଥିପାଇଁ ମୁଁ ଗୋଟିଏ କଦଳୀ ନେଇଛି। ତାକୁ ଭଲ ଭାବରେ ଚକୁଟି ଗୋଳେଇ ନେବା। କଦଳୀକୁ ହାତରେ ଭଲ ଭାବରେ ମ୍ୟାଶ୍ କରି ପଣାଟି ଟିକେ ପତଳା ଲାଗୁଛି। ଆଉ ଟିକେ ବହଳିଆ କରିବା ପାଇଁ ମୁଁ ଆଉ ଗୋଟେ କଦଳୀ ମଧ୍ୟ ନେଉଛି। ଆପଣ ଯେତିକି ପତଳା ବା ମୋଟା ପିଇବା ପାଇଁ ଚାହିଁବେ, ସେଇ ହିସାବରେ ଆପଣ କଦଳୀ ମିକ୍ସ କରିବେ ବା ପାଣିକୁ ଆଡ଼୍ କରିବେ। ମୁଁ ଏଠାରେ ପଣା ପାଇଁ ଥଣ୍ଡା ପାଣି ୟୁଜ୍ କରିଛି। ପଣା ଆମର ପ୍ରସ୍ତୁତ ହୋଇଗଲାଣି। ଏବେ କାଚ ଗ୍ଲାସରେ ତାକୁ ବାଢ଼ି ନେବା। ଗ୍ଲାସ ଗୁଡ଼ିକରେ ପଣା ବାଢ଼ି ଗ୍ଲାସକୁ ଭର୍ତ୍ତି କରି ନେବା। ଭିଡ଼ିଓଟି ଯଦି ଭଲ ଲାଗୁଥିବ, ତାହେଲେ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନିଅନ୍ତୁ। ତାହେଲେ ସମସ୍ତ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣ ପ୍ରଥମେ ପାଇପାରିବେ। ବେଲପଣାକୁ ନଡ଼ିଆ କୋରା ଦେଇକି ଗାର୍ନିସିଂ କରିବା। ମୋ ପାଖରେ ଘରେ କିଛି ଗୁଡ଼ର ବୁନ୍ଦି ଥିଲା, ମୁଁ ଏଠାରେ ଦେଇଦେଉଛି। ଆପଣ ଚାହିଁଲେ ମାର୍କେଟରୁ ନର୍ମାଲ ବୁନ୍ଦି ଆଣିକି ମଧ୍ୟ ୟୁଜ୍ କରିପାରିବେ। ମୁଁ କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଏଥିରେ ଦେଉଛି। ପିଇଲା ବେଳେ ଏହା ପାଟିରେ ବାଜିଲେ ଚୋବେଇ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। କିଛି ଅଙ୍ଗୁର ମଧ୍ୟ କାଟିକି ଏଥିରେ ମୁଁ ପକାଇ ଦେଉଛି। ଟିକେ ଭଲ ଦେଖାଯିବା ପାଇଁ ଏବଂ ଭଲ ଟେଷ୍ଟ ପାଇଁ ମୁଁ କିଛି ଟୁଟି ଫୁଟି ଦେଇ ଦେଉଛି। ପ୍ରସ୍ତୁତ ହୋଇଗଲାଣି ଆମର ବେଲପଣା। ଥଣ୍ଡା ଥଣ୍ଡା ପିଇବା ପାଇଁ ସେଥିରେ କିଛି ଆଇସ୍ କ୍ୟୁବ୍ ପକାଇ ଦେଉଛି। ରେଡ଼ି ହୋଇଗଲାଣି ଆମର ବେଲପଣା। ଏମିତି ସହଜ, ସ୍ୱାଦିଷ୍ଟ ଏବଂ ସ୍ୱାସ୍ଥ୍ୟକର ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ ମତାମତ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।